ଏତେ ଖରାରେ ଆମେ କୁଆଡ଼େ ଯାଉଛେ, ତ ଭିଡ଼ିଓଟାକୁ ଲାଷ୍ଟ ଯାକେ ଦେଖିଲେ ଜାଣିପାରିବେ। ନମସ୍କାର ସାଙ୍ଗମାନେ, ମୁଁ welcome କରୁଛି ମୋର ଆଉ ଏକ ଛୋଟ ମିନି ବ୍ଲଗକୁ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଜି ମୋର କାମ ହେଲା ଘର ପୋଛା ମାରିବାର। ତ ସକାଳର ସବୁ ବାସି କାମ ସରିଲା ପରେ ମୁଁ ଲାଗିଗଲି ଘର ସବୁ ପୋଛା ମାରିବାରେ। ତା ଭିତରେ ମୋ ସାନ ପୁଅ ଆସିକି ପଶି ଯାଉଛି। ଦେଖନ୍ତୁ, ପୁରା ଡାଇରେକ୍ଟ ଗୁଡ଼ ପରିଷ୍କାର ହେଇଛି ନା, ତ ତାକୁ ଟିକେ ଗାଳି ଦେଲି। ତ ପଶିଗଲା, ମାନେ ଉଦା ହେଇଛି, ଏବେ ଜଷ୍ଟ ପୋଛୁଛି, ତ ଆଉ ଥରେ ପୁଣି ଅପରିଷ୍କାର ହେଇଯିବ। ତାପରେ ମୁଁ ସବୁ ଘର ପୁରା ପରିଷ୍କାର କରିକି, ଚାରିଆଡ଼େ ସବୁ ଘର ପରିଷ୍କାର ଭାବେ ପୋଛା ମାରି ସାରିଲା ପରେ ମୁଁ ଚାଲିଲି ଫୁଲ ତୋଳିବା ପାଇଁ। ତ ଆମ ବାଡ଼ିରେ ବହୁତ ସାରା ମୁଁ ଫୁଲ ଗଛ ଲଗେଇଛି। ତାପରେ ଦେଖନ୍ତୁ, ମୁଁ ଧଳା ମନ୍ଦାର ତୋଳୁଥିଲି, ସେଇ ଗଛରେ ଗୋଟେ ପିଙ୍କ ମନ୍ଦାର ବି ହେଇଥିଲା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତାପରେ ମୁଁ ଚାଲିଗଲି ବାଡ଼ି ସାରା, ସବୁ ଗଛରୁ ଟିକେ ଟିକେ କରି ଫୁଲ ସବୁ ଗଛରୁ ତୋଳି ଆଣିଲି। ତୋଳି ଆଣିଲା ପରେ ମୁଁ ଚାଲିଗଲି ଗାଧେଇବା ପାଇଁ। ଗାଧେଇ ଆସିକି ସବୁ ଘର ପୂଜା ସାରିଦେଲି। ପୂଜା ସରିଲା ପରେ ଆମେ ମା ଛୁଆ କିଛି ଖାଇଦେଲୁ। ଖାଇକି ଆମେ ବାହାରିଲୁ ମାର୍କେଟ। ମାର୍କେଟରେ କିଛି କାମ ଥିଲା ଅର୍ଜେଣ୍ଟ ନା। ଖରାରେ ଇଚ୍ଛା ନଥିଲେ ବି ଯିବା ପାଇଁ ପଡ଼ିବ, କାରଣ ଅର୍ଜେଣ୍ଟ କାମ ଅଛି। ନ ଗଲେ ସେଇଟା ହବନି, ଛୁଆ ଯାଇକି କରିପାରିବନି। ତ ଆମେ ମାର୍କେଟ ପହଞ୍ଚି ଗଲୁ। ପହଞ୍ଚି ସାରିଲା ପରେ ଆମେ ଚାଲିଗଲୁ ଏଟିଏମ୍। ଏଟିଏମ୍ରୁ ପଇସା କାଢ଼ି ସାରିଲା ପରେ ଆମେ ଗଲୁ ଡ୍ରେସ୍ ଦୋକାନ। ତ ଛୁଆମାନଙ୍କର କିଛି ଡ୍ରେସ୍ ଆଣିବାର ଥିଲା, ତ ସେଇଠି ଡ୍ରେସ୍ ସବୁ କିଣାକିଣି ସାରି ଆମେ ପହଞ୍ଚିଗଲୁ ଲସି ଦୋକାନ। ତ ଖରା ଦିନିଆ ମାର୍କେଟ ଯିବା ମାନେ ଆଗେ ଲସି ପିଅ, ଯାହା କିଛି ହଉ ନ ହଉ ଆଗେ ଲସି। ତ ଲସି ଅର୍ଡର ଦେଇକି ଆମେ ବସିଛୁ, ଗରମ ବି ବହୁତ ଲାଗୁଛି। ତାପରେ ମୋ ସାନ ପୁଅ ଆସିକି କେମିତି କ୍ୟାମେରା ଆଗରେ ମୁହଁ ଦେଖିକି ହସୁଛି ଦେଖନ୍ତୁ। ତାପରେ ପହଞ୍ଚିଗଲା ଆମ ଲସି। ପୁରା ଟେଷ୍ଟି ଟେଷ୍ଟି, ସୁନ୍ଦର ସୁନ୍ଦର ଦେଖାଯାଉଛି ଲସି। ତ ଆମେ ଲାଗିଗଲୁ ଲସି ପିଇବା ପାଇଁ। ମୋ ସାନ ପୁଅ ବି ଦେଖନ୍ତୁ କେମିତି ଲସି ପିଉଛି ବସିକି ସେ। ତାର ଲସି ବି ଫେଭରାଇଟ୍, ହଁ, ଜୁସ୍ ବି ଫେଭରାଇଟ୍। ତାପରେ ଆମେ ଲସି ପିଇ ସାରିଲା ପରେ ସେ କାନ୍ଦିଲା ଯେ ମାମା, ମୁଁ ଆହୁରି ନେବି ଜୁସ୍, ଚକୋଲେଟ୍। ତ ଆଉ ଗୋଟେ ଦୋକାନକୁ ଆମେ ପଳେଇଲୁ। ସେଠି ସେ ନିଜେ ଯାଇକି ଦେଖାଉଛି ଯେ ମୁଁ ଏଇ ଚକୋଲେଟ୍ଟା ନେବି। ଯାଇକି ନିଜେ ମାନେ ଦେଖାଉଛି ଏଇ ଯେ ମୁଁ ଏଇ ଚକୋଲେଟ୍ଟା ନେବି। ତ ତାକୁ ସବୁ ଚକୋଲେଟ୍ ଯାହା କିଣାକିଣି ତାର ଡିମାଣ୍ଡ ଥିଲା, ସବୁ କିଣା ସରିଲା ପରେ ଆମେ ପହଞ୍ଚିଗଲୁ ଘରେ। ତ ଘରେ ପହଞ୍ଚିଲା ପରେ ଦେଖନ୍ତୁ ଅବସ୍ଥା କେମିତି, 12 ବାଜିଯାଇଛି। ତାପରେ ମୁଁ ଚାଲିଗଲି ଫ୍ରେଶ୍ ହେବା ପାଇଁ। ଫ୍ରେଶ୍ ଆସିକି ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ କ'ଣ କ'ଣ ସବୁ ଛୁଆମାନଙ୍କ ପାଇଁ ଆସିଛି ଆଜି ମାର୍କେଟରୁ। ତ ଏଇ ବ୍ଲାକ୍ କଲର୍ ପ୍ୟାଣ୍ଟଟା ହେଲା ସାନ ପୁଅର। ତାର ବାର୍ଥଡେ ଆସୁଛି ନା ଆଗକୁ, ସେଥିପାଇଁ ଯେ ଆମେ କିଣାକିଣି କରିକି ନେଇ ଆସିଲୁ ସବୁ। ତ ଭଲ ଲାଗୁଥିଲେ, କେମିତି ଲାଗୁଛି ଟିକେ କମେଣ୍ଟ କରି କହିବେ ନା ପ୍ୟାଣ୍ଟ ସାର୍ଟ ଗୁଡ଼ାକ। ତାପରେ ଏଇ ହାଫ୍ ପ୍ୟାଣ୍ଟ ବି ଗୋଟେ ନେଇ ଆସିଲି ସାନ ପାଇଁ, କାହିଁକିନା ଗରମ ଦିନିଆ ନା, ହାଫ୍ ପ୍ୟାଣ୍ଟ ପିନ୍ଧିଲେ ଭଲ ଲାଗିବ। ତାପରେ ଏଇ ହ୍ୱାଇଟ୍ କଲର୍ ସାର୍ଟ ହେଲା ମୋ ବଡ଼ ପୁଅର। ଏଇଟା ବି କେମିତି ଲାଗୁଛି କମେଣ୍ଟରେ ଟିକେ କହିବେ। ତାପରେ ଆଉ ଗୋଟେ ଏଇ ଟି ସାର୍ଟଟା ବି ମୋ ସାନ ପୁଅର। ତାର ଆସିଛି ଦୁଇଟା ପ୍ୟାଣ୍ଟ, ଗୋଟେ ସାର୍ଟ, ଆଉ ସେ ବଡ଼ ପୁଅର ଆସିଛି ଗୋଟିଏ ସାର୍ଟ। ତ ମୋର ମିନି ବ୍ଲଗ୍କୁ ମୁଁ ଆଜି ମୋର ଏଇଠି ଏଣ୍ଡ କରୁଛି। ତ ମୋ ମିନି ବ୍ଲଗ୍, ଯଦି ମୋ ମିନି ବ୍ଲଗ୍ ଭଲ ଲାଗୁଥାଏ ଆପଣମାନଙ୍କୁ, ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ରହିଲି, ଜୟ